ଆଜି ଆମେ ତୃତୀୟ ଶ୍ରେଣୀ ସାଧାରଣ ଜ୍ଞାନ ପାଠ କରିବା। ତୃତୀୟ ଶ୍ରେଣୀ ସାଧାରଣ ଜ୍ଞାନ, ତୃତୀୟ ଶ୍ରେଣୀ ସାଧାରଣ ଜ୍ଞାନ, ଏଇ ଯେଉଁ ବହି ସରସ୍ୱତୀ ସାଧାରଣ ଜ୍ଞାନ ଅଛି ଆମର, ଅଛି ପାଠ 4, 3 ସରିଥିଲା। ପ୍ରଥମ ହେଉଛି ସାଙ୍ଗଠନିକ ପରିଚୟ, ଆମ ଶରୀର, ରୋଗ, ସ୍ୱାସ୍ଥ୍ୟ ସରିଥିଲା, ବନସ୍ପତି ସରିଥିଲା, ମନ୍ଦିର ଓ ତୀର୍ଥସ୍ଥାନ। ଆମେ ଯେଉଁ ମନ୍ଦିର ଯାଉଛେ, ମନ୍ଦିର ଆଉ ତୀର୍ଥସ୍ଥାନ ଯାଉଛେ, ସେ ମନ୍ଦିର ତୀର୍ଥସ୍ଥାନ ବିଷୟରେ ପାଠ ଅଛି। ତାହେଲେ ମୁଁ ପ୍ରଶ୍ନୋତ୍ତର ଆଲୋଚନା କରିଦେଉଛି, ତମେ ପଢ଼ିବ। ସାବଧାନ, ସିଦ୍ଧ ବ୍ରହ୍ମନାଥ ଓ ଓ ଓ। ପ୍ରଥମ ପ୍ରଶ୍ନ ଅଛି, ଖିଚିଙ୍ଗରେ କେଉଁ ଦେବୀଙ୍କର ମନ୍ଦିର ଅବସ୍ଥିତ? ଉତ୍ତର ହେବ କ'ଣ? ଖିଚେକେଶ୍ୱରୀ। ଖିଚେକେଶ୍ୱରୀ ମନ୍ଦିର ଅଛି ଖିଚିଙ୍ଗଠାରେ। ଲଳିତଗିରି କେଉଁଥିପାଇଁ ପ୍ରସିଦ୍ଧ? ଲଳିତଗିରି ବୌଦ୍ଧ ବିହାର ପାଇଁ ପ୍ରସିଦ୍ଧ। ଗୁପ୍ତେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଗୁପ୍ତେଶ୍ୱର ମନ୍ଦିର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଜୋରନ୍ଦା କେଉଁ ସମ୍ପ୍ରଦାୟର ପ୍ରସିଦ୍ଧ ସ୍ଥାନ ଅଟେ? ଜୋରନ୍ଦା ହେଉଛି ମହିମା ଅଲେଖ। ଦଶାଦ ଦଶାଦଶ ଦଶାଶ୍ୱମେଧ ଘାଟ କେଉଁ ଜିଲ୍ଲାରେ ଅବସ୍ଥିତ? ଯାଜପୁର ଜିଲ୍ଲାରେ ଅବସ୍ଥିତ। ବ୍ରହ୍ମଗିରି ଠାରେ ଥିବା ଆଲାରନାଥଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ ଜିଲ୍ଲାରେ ଅବସ୍ଥିତ। ରାଣୀପୁର ଝରିଆଲ ଠାରେ ଥିବା 64 ଯୋଗିନୀ ମନ୍ଦିର କେଉଁ ତୀର୍ଥ ଭାବେ ପ୍ରସିଦ୍ଧ? ସୋମତୀର୍ଥ ଭାବେ ପ୍ରସିଦ୍ଧ। ପୁରୁଣା କଟକ କେଉଁ ଦେବୀଙ୍କର ମନ୍ଦିର ପାଇଁ ପ୍ରସିଦ୍ଧ? ଭୈରବ ମନ୍ଦିର ପାଇଁ ପ୍ରସିଦ୍ଧ। ଶଙ୍ଖ ଓ କୋଏଲ ନଦୀର ସଙ୍ଗମ ସ୍ଥଳ କେଉଁ ନାମରେ ପ୍ରସିଦ୍ଧ? ବେଦବ୍ୟାସ। କନ୍ଧମାଳ ଜିଲ୍ଲାରେ ଥିବା ଚକାପାଦ ଆଶ୍ରମ କେଉଁ ସାଧୁଙ୍କ ଦ୍ୱାରା ପ୍ରତିଷ୍ଠିତ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ସୂର୍ଯ୍ୟ ମନ୍ଦିର କୋଣାର୍କ ଠାରେ, ପୁରୀ ଜିଲ୍ଲା କୋଣାର୍କ ଠାରେ ଅବସ୍ଥିତ। ଘଟଗାଁରେ ମା ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଘଟଗାଁରେ ମା ତାରିଣୀ ମନ୍ଦିର କେଉଁଝର ଜିଲ୍ଲାରେ ଅବସ୍ଥିତ। ମା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମା ତାରାତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ସମ୍ବଲପୁର ଠାରେ କେଉଁ ମନ୍ଦିର, କେଉଁ ପ୍ରସିଦ୍ଧ ଦେବୀଙ୍କ ମନ୍ଦିର ଅଛି? ମା ସମଲେଇ। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ କୁହାଯାଏ। ସାତପଡ଼ା ଠାରେ ଦର୍ଶନୀୟ ସ୍ଥାନଟି କାହିଁକି ପ୍ରସିଦ୍ଧ? ଡଲଫିନ୍ ପାଇଁ। ସାତପଡ଼ା ହେଉଛି ଡଲଫିନ୍ ପାଇଁ ପ୍ରସିଦ୍ଧ। ତାପରେ ଅଛି, ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ରେମୁଣା ଠାରେ ଯେଉଁ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି, ତାହା ହେଉଛି ବାଲେଶ୍ୱର ଜିଲ୍ଲାରେ। ସାବରମତୀ ଆଶ୍ରମ ଆମ ଦେଶର କେଉଁଠାରେ ଅବସ୍ଥିତ? ସାବରମତୀ ଆଶ୍ରମ ଆମର ଗୁଜୁରାଟ ଠାରେ। ହରିଦ୍ୱାର ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ହରିଦ୍ୱାର ହେଉଛି ଉତ୍ତରାଖଣ୍ଡ। ତିରୁପତି ମନ୍ଦିର ଆମ ଦେଶର କେଉଁ ଜିଲ୍ଲାରେ ବା କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶରେ। ଏଟା ହେଉଛି କ'ଣ? ଆନ୍ଧ୍ରପ୍ରଦେଶଠାରେ ଅବସ୍ଥିତ। ତେଣୁ ଆମେ ପାଠ ଯାକ ସବୁ ପଢ଼ିବା ନିଜେ। ବହି ଅଛି, ବହିର 17 ପୃଷ୍ଠା ପଢ଼ିବା, ପଢ଼ିକିରି ପ୍ରଶ୍ନ ଉତ୍ତର ନିଜେ କରିବା, ନିଜେ ଆକୁ ମନେ ରଖିବା। ତାପରେ ଏ ଯେଉଁ କ୍ରିୟାକଳାପ ଅଛି, ଏ ଯେଉଁ କ୍ରିୟାକଳାପ ଅଛି, ଆକୁ ନିଜେ ଲେଖିବ, ବହି ସାଙ୍ଗରେ ଯୋଡ଼ିକିରି ପଠେଇବ। ବହିରେ ଅଛି, ଆକୁ ଫଟୋ ଉଠେଇକିରି ହ୍ୱାଟ୍ସଆପ୍ରେ ପଠେଇବା। ତେଣୁ ଆଜି ହେଉଛି ପାଠ 4, ଆମର ଏଇ ପାଠ 4 ସରିଲା। ତେଣୁ ପ୍ରଥମ ପାଠ ପାଖରୁ ତୃତୀୟ ପାଠ ଯାକେ, ଚତୁର୍ଥ ପାଠ ଯାକେ ଯେତିକି ପାଠ ହେଲା, ଆ ପର ପିରିୟଡ଼ରେ ମୁଁ ଆଲୋଚନା କରିବି। ତୁମକୁ କାର୍ଯ୍ୟଫଳ ୱାର୍କସିଟ୍ ଦେବି, ତୁମେ ନିଜେ ଲେଖିକିରି ମୋତେ ପଠେଇବ। ରଖିବା।